ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ। ଉଦଳା ସରକାରୀ ହର୍ଟିକଲଚର ଅଫିସର ମାଳି ଉଦ୍ଧବ ଚନ୍ଦ୍ର ବେହେରାଙ୍କ କପ୍ତିପଦା ବାସଭବନ ସହ ବଡ଼ ଆମପଦା ଫାର୍ମ ହାଉସ୍ ନୁଦିଡିହା ଜମିବାଣୀଠାରେ ଥିବା ଶ୍ୱଶୁର ଘର ଉଦଳା କାର୍ଯ୍ୟାଳୟରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଏହି ଚଢ଼ାଉରେ ବାଲେଶ୍ୱର ଭିଜିଲାନ୍ସ ବିଭାଗର 2ଟି ଟିମ୍ରେ 18 ଜଣ ଅଧିକାରୀ ସାମିଲ ରହି ଚଢ଼ାଉ ଜାରି ରଖିଛନ୍ତି। ତେବେ ବିଭିନ୍ନ ସମୟରେ ତାଙ୍କ ନାମରେ ଆୟ ବହିର୍ଭୂତ ସମ୍ପତ୍ତି ଥିବାର ଅଭିଯୋଗ ହୋଇ ଆସୁଥିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।